ସେପଟେ କରୋନା କଟକଣା ମଧ୍ୟରେ ଧୀରେ ଧୀରେ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲୁଥିବା ଦେଖିବାକୁ ମିଳିଛି। ଏ କ୍ରମରେ ଆଜି କୋରାପୁଟର ସ୍ଥାବର ଶ୍ରୀକ୍ଷେତ୍ର ଓ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା' ବିରଜାଙ୍କ ମନ୍ଦିର ଖୋଲିବ। ଆଜିଠାରୁ କଟକଣା ମାନି ଭକ୍ତମାନେ ମା'ଙ୍କର ଦର୍ଶନ କରିପାରିବେ ବୋଲି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। କରୋନାର ଦ୍ୱିତୀୟ ଲହର ଯୋଗୁଁ ମନ୍ଦିର ବନ୍ଦ ଥିବାବେଳେ ଭକ୍ତମାନେ ମା'ଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ, ତେବେ ଅଗଷ୍ଟ ଗାଇଡ୍ଲାଇନ୍ରେ ମନ୍ଦିର ଖୋଲିବାକୁ ଅନୁମତି ମିଳିଥିବା ବେଳେ ଆଜିଠୁ ଭକ୍ତମାନେ ମା'ଙ୍କର ଦର୍ଶନ କରି ଆଶିଷ ଲାଭ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମା' ବିରଜାଙ୍କ ମନ୍ଦିର ନିକଟରୁ ଆମ ପ୍ରତିନିଧି ପରମେଶ୍ୱର ବେଉରିଆ। ପରମେଶ୍ୱର, ପାଖାପାଖି ତିନି ମାସର ବ୍ୟବଧାନ ପରେ ଆଜି ପୁଣି ଥରେ ଖୋଲିବାକୁ ଯାଉଛି ମା' ବିରଜାଙ୍କ ମନ୍ଦିର, ଭକ୍ତଙ୍କ ମଧ୍ୟରେ କେମିତି ଉତ୍ସାହ ଏବଂ ଯେଉଁ SOPକୁ ଆଧାର କରି ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ମନ୍ଦିରରେ, ଯେମିତି କଟକଣା ଭିତରେ ଭକ୍ତମାନେ ଯାଇ ମା'ଙ୍କର ଦର୍ଶନ କରିପାରିବେ? ଦେଖନ୍ତୁ ଶକ୍ତି ସାହି, ଯଦି ଆମେ କହିପାରିବା, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା' ବିରଜାଙ୍କ ମନ୍ଦିର ଦୀର୍ଘ ତିନି ମାସର ବ୍ୟବଧାନ ପରେ ଖୋଲିଛି। ଏବଂ ଆପଣଙ୍କୁ କହି ରଖିବି, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ସାନିଟାଇଜର ବ୍ୟବସ୍ଥା କରାଯାଇଛି, କିପରି ଭକ୍ତମାନେ ସୁରୁଖୁରୁରେ ଆସିକି ଦର୍ଶନ କରିବେ। ଆମ ସହିତ ବିରଜା ମନ୍ଦିରର ସଭାପତି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ଦେଖିବେ, ଦୀର୍ଘ ତିନି ମାସର ବ୍ୟବଧାନ ପରେ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ବ୍ୟବଧାନ ଥିଲା ତାହା ଆଜି ଦୂର ହୋଇଛି ଏବଂ ମନ୍ଦିର ଖୋଲିଛି। ତାକୁ ନେଇକି କେମିତି କ'ଣ ପ୍ରଶାସନ ଆପଣଙ୍କ ପକ୍ଷରୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଏ? ଜୟ ମା' ବିରଜା। ଯେ ଭକ୍ତ ଭଗବାନ ମଧ୍ୟରେ ଦୀର୍ଘ ଦିନ ଦୂରତା ଥିଲା, ଏଠି ମା' ପୁଅର ଦୂରତା ଥିଲା। ମା' ବିରଜାଙ୍କୁ ମା' ବୋଲି ଆମେ କହିଥାଉ, ଆମେ ତାଙ୍କର ସନ୍ତାନ। ଏ ଅଗଷ୍ଟ କଟକଣାରେ ଯେଉଁ ମନ୍ଦିର ଖୋଲିଲା ଆମେ ଅତ୍ୟନ୍ତ ଖୁସି ଅଛୁ। ମନ୍ଦିର ପ୍ରଶାସନ ତରଫରୁ ବ୍ୟାରିକେଡ଼ର ବ୍ୟବସ୍ଥା କରାହେଇଛି, ସାନିଟାଇଜର ବ୍ୟବସ୍ଥା କରାହେଇଛି, ମାସ୍କ ପାଇଁ ଚେକିଂ କରାହେଉଛି। ତ ଆମେ ଗୋଟିଏ ଜିନିଷ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ ଯେ ପ୍ରଶାସନର ଯାହା ନିଷ୍ପତ୍ତି ଆସିବ ମାନିବୁ, କିନ୍ତୁ ମନ୍ଦିର ଖୋଲାଯାଉ। ତ ଆମର ଅନୁରୋଧରକ୍ଷୀମାନେ ଜିଲ୍ଲାପାଳ ମନ୍ଦିର ଖୋଲିବାକୁ ଅନୁମତି ଦେଲେ, ତା ଦେହରେ ଯାହା ଯାହା ଗାଇଡ଼ଲାଇନ୍ ରଖିଛନ୍ତି। ଆମେ କାଲି ଗତକାଲି ବୈଠକରେ ନିଷ୍ପତ୍ତି ନେଇଛୁ ଯେ ଖାଲି ଏଠି ପୋଲିସ ପ୍ରଶାସନ ସଚେତନ କରିବନି, ତେଣୁ ଆମର ବି ଭୂମିକା ଅଛି, ଆମେ ଆମର ଦାୟିତ୍ୱ ନିର୍ବାହ କରିବୁ। ତେଣୁ ବହୁତ ଉତ୍ସାହ ଅଛନ୍ତି ଭକ୍ତମାନେ। ଆଜି ପ୍ରାୟ ଆଉ କିଛି ସମୟ ପରେ ଭକ୍ତମାନଙ୍କ ସମାଗମ ଘଟିବ, ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟିଛି। ତେଣୁ ସ୍ୱାଗତ କରୁଛି ପଦକ୍ଷେପକୁ, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଜି ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ମଧ୍ୟ ରହିଛନ୍ତି ପୂଜକ, ରହିଛନ୍ତି ଭକ୍ତ ମଧ୍ୟ ଆସୁଛନ୍ତି। କେମିତି ରହିଛି ଏତେ ଦିନ ପରେ ମାଆଙ୍କ ମନ୍ଦିରକୁ ଭକ୍ତ ଆସିବେ, ତାକୁ କେମିତି ଦେଖୁଛନ୍ତି? ବହୁତ ଦିନର ବ୍ୟବଧାନ ପରେ ବର୍ତ୍ତମାନ ଭକ୍ତମାନେ ଆସ୍ତେ ଆସ୍ତେ ଆସିକିଣି ମାଆଙ୍କ ଦର୍ଶନ କରୁଛନ୍ତି। କିଏ ହେଉଛି ମାଆ ବିରଜାଙ୍କ ଠାରୁ ଭକ୍ତମାନଙ୍କର ଯେଉଁ ଦୂରତ୍ୱ ଥିଲା, ବର୍ତ୍ତମାନ ନିକଟରୁ ଥାଇ ମାଆଙ୍କୁ ଦର୍ଶନ କରିପାରୁଛନ୍ତି। ଭକ୍ତମାନଙ୍କ ମଧ୍ୟରେ ବହୁତ ଉତ୍ସାହ ପ୍ରଭାବିତ ହୋଇଛି, ଯାହାଫଳରେ କି ବହୁତ ଦିନର ବ୍ୟବଧାନ ଆଜି ଦୂର ହୋଇଯାଇଛି। ବହୁ ସମୟ ଧରି ମନ୍ଦିର ବନ୍ଦ ଥିବା ହେତୁ ବର୍ତ୍ତମାନ ଯେଉଁ ଭକ୍ତମାନେ ବହୁତ ଆନନ୍ଦର ସହିତ ଆସି ମାଆଙ୍କର ଦର୍ଶନ କରୁଛନ୍ତି। ନିହାତି ଭାବରେ ଦେଖୁଥିବେ ଭକ୍ତମାନେ ମଧ୍ୟ ମନ୍ଦିର ମଧ୍ୟକୁ ସକାଳୁ ସକାଳୁ ଆସିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବେ। ଆଜ୍ଞା, ଦେଖିବେ ବହୁତ ଦିନ ପରେ, ଦୀର୍ଘ ତିନି ମାସ ପରେ ଆପଣମାନେ ଆଜି ମନ୍ଦିର ପ୍ରଥମ ଥର ପାଇଁ ଖୋଲିଛି, ଆପଣମାନେ ଆସିଛନ୍ତି, କ'ଣ କହିବେ? ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ମନ୍ଦିର ଖୋଲିଛି, ମାଆଙ୍କ ଦର୍ଶନ ମିଳିବ, ମାଆଙ୍କ ଦର୍ଶନ ମିଳିବ ବହୁତ ଦିନ ପରେ। ଦେଖି ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, ଦେଖିବେ ମାଆଙ୍କର ଆଜି ମନ୍ଦିର ଖୋଲିଛି ତିନି ମାସର ବ୍ୟବଧାନ ପରେ, କେମିତି ଦେଖୁଛନ୍ତି? ପ୍ରଥମେ ତ ବହୁତ ଖୁସି ଲାଗୁଛି, ମାଆଙ୍କୁ ଆସିକି ବାହାରୁ ଦର୍ଶନ କରି ଯାଉଥିଲୁ, ହେଲେ ଏତେ ପାଖରେ ଥାଇଙ୍କି କି ମାଆଙ୍କୁ ପାଖକୁ ଆସିବା ନଥିଲି, ବହୁତ ଏକ୍ସାଇଟମେଣ୍ଟ ବି ଅଛି। ଆଉ ପ୍ରତ୍ୟକ୍ଷ ଦର୍ଶନ ହୋଇପାରିବ ମା' ବିରଜାଙ୍କର, ଆଉ ମନ୍ଦିର ବାହାରୁ ଆସି ମୁଣ୍ଡିଆ ମାରିବାକୁ ପଡ଼ିବ ନାହିଁ, ବହୁତ ଉତ୍ସାହିତ ଅଛନ୍ତି ଭକ୍ତ। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର, ପରମେଶ୍ୱର ବେଉରିଆ। ବିରଜା କ୍ଷେତ୍ରରେ ଭକ୍ତମାନଙ୍କର, ପୂଜାରୀଙ୍କ, ପୂଜକଙ୍କର ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଉତ୍ସାହିତ, ସମସ୍ତେ ଖୁସି ଯେ ମାଆଙ୍କର ଏଣିକି ପ୍ରତ୍ୟକ୍ଷ ଦର୍ଶନ କରିପାରିବେ ଭକ୍ତଗଣ। ସେହିପରି ଆଜି କୋରାପୁଟର ସାବର ଶ୍ରୀକ୍ଷେତ୍ର ମଧ୍ୟ ଆଜି ଭକ୍ତଙ୍କ ପାଇଁ ଖୋଲୁଛି ଏବଂ ସେଠି ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଗୋପାଳ ପାଢ଼ୀ ଆମ ପ୍ରତିନିଧି ସାବର ଶ୍ରୀକ୍ଷେତ୍ର ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋପାଳ, ଶ୍ରାବର ଶ୍ରୀକ୍ଷେତ୍ର ଯେତେବେଳେ ଆଜି ଭକ୍ତଙ୍କ ପାଇଁ ଖୋଲୁଛି, ତ ଭକ୍ତଙ୍କ ମଧ୍ୟରେ କେମିତି ଉତ୍ସାହ ଆପଣ ଦେଖୁଛନ୍ତି? ଏଥିସହିତ ମନ୍ଦିରରେ କଟକଣା ଭିତରେ ଭକ୍ତମାନେ ଦର୍ଶନ କରିବେ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ କହି ରଖିବୁ ଯେହେତୁ କୋରାପୁଟ ସାବର ଶ୍ରୀକ୍ଷେତ୍ର ମନ୍ଦିର ଯେହେତୁ କରୋନା କଟକଣାକୁ ନେଇକି ଯେହେତୁ ଦୀର୍ଘ ବର୍ଷ ଧରିକି ତାଲା ଝୁଲୁଥିଲା, କିନ୍ତୁ ଭକ୍ତମାନଙ୍କ ଭିତରେ ଅତି ଖୁସିର ମହଲ ଯେହେତୁ ଦେଖିବାକୁ ମିଳିଛି। ପୂର୍ବ ଦିନ ଜିଲ୍ଲା ପ୍ରଶାସନ ଚିଠି କରିଥିଲେ, ଜିଲ୍ଲା ପ୍ରଶାସନ ଚିଠି ପରେ ଦ୍ୱାର ଖୋଲିଥିଲା, ଖୋଲିଲା ପରେ ଭକ୍ତ ଆଉ ଭଗବାନ ଭିତରେ ଯେଉଁ ଚର୍ମ ଚକ୍ଷୁ ଦର୍ଶନ ଥିଲା, ସେ ଦର୍ଶନ ଯେହେତୁ କରିବା ପାଇଁ ଆବେଗର ଥିଲା, ଭକ୍ତ ଆଉ ଭକ୍ତର ଭାବକୁ ନେଇକି ବର୍ତ୍ତମାନ ସିଧାସଳଖ ଦର୍ଶନ କରିପାରିବେ ସେମାନଙ୍କ ପାଇଁ ସରକାର ଚିଠି କରିଛନ୍ତି। ଯେହେତୁ ମାସ୍କ ପିନ୍ଧିବେ ଭକ୍ତ ଏବଂ ଚକି ଗଲି ଭିତରେ ଠିଆ ହେବେ, ଦୂରତା ବଜାୟ ରଖିବେ, ତାହା ସହିତ କାଳିଆ ଠାକୁରଙ୍କୁ ଦର୍ଶନ କରିବେ, କିନ୍ତୁ ପୂଜା କରିବା ପାଇଁ ଫୁଲ ଚନ୍ଦନ ଭୋଗ ଅର୍ପଣ ହେଇପାରିବ ନାହିଁ। ଦର୍ଶନ କରିବେ, ଚର୍ମଚକ୍ଷୁ ଦର୍ଶନ କରିବେ, ଦର୍ଶନ ସାଙ୍ଗରେ ସେମାନେ ଏଇଠୁ ସେ ଖୁସିରେ ଫେରିବେ। ଆମେ ସିଧାସଳଖ ଆମେ କିଛି ପ୍ରତିକ୍ରିୟା ରଖିବା, ଯେହେତୁ ଆମ ସାଥିରେ ଅଛନ୍ତି, ଭକ୍ତ ଅଛନ୍ତି, କଣ କହିବେ ମାଉସୀ? ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଯଦି କହିବା, କରୋନା ସମୟରେ ଯେହେତୁ ତାଲା ଝୁଲିଥିଲା, ପୁଣି ଆଜି ତାଲା ଖୋଲିଲା, ଯେହେତୁ ଚର୍ମଚକ୍ଷୁ ଦର୍ଶନ କରିବା ପାଇଁ ଆପଣଙ୍କର ଭାବ ବେଗ ଯୋଉ ଭିତରେ ଲୁକିକି ରହିଥିଲା, ବର୍ତ୍ତମାନ ଆପଣ ଆସି ସିଧାସଳଖ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିପାରିଲେ, କେମିତି ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି। ଆମମାନେ ଆଜି 2 ବର୍ଷ ପରେ ଭଗବାନଙ୍କୁ ଦର୍ଶନ କରୁଛୁ, ଚର୍ମଚକ୍ଷୁରେ ଦର୍ଶନ କରୁଛୁ ଭଗବାନଙ୍କୁ, ସେଇଟା ବହୁତ ଖୁସି ଲାଗୁଛି। କିନ୍ତୁ ପୂଜା ବନ୍ଧ କରାହେଇ ଶୁଖିଲା ଭୋଗ ବନ୍ଧ ହେଇଛି, କେବଳ ଦର୍ଶନ କରିବେ ଭଗବାନଙ୍କୁ, ଦର୍ଶନ କରି ଯିଏ ଯାହା ରାସ୍ତାରେ ସାନିଟାଇଜ ହାତ କରିବେ, ଆଉ ମାସ୍କ ପିନ୍ଧିବେ ବାଧ୍ୟତାମୂଳକ ମାସ୍କ ହେଇଛି, ଆଉ ଆମର ଯେଉଁ ରାଉଣ୍ଡ କରାହେଇଛି ଗୋଟେ ସେ ରାଉଣ୍ଡ ଭିତରେ ରହିକି ଭଗବାନଙ୍କୁ ଦର୍ଶନ କରି ଯିଏ ଯାଉଛି। କିନ୍ତୁ ଏତିକି ଖୁସି ଲାଗିଲା, ଯାହା ହଉ ଏକାଦଶୀ ଏତେ ବଡ ଦିନ, ଏକାଦଶୀରେ ଆଜି ମନ୍ଦିର ଖୋଲିଗଲା, ସବୁ ଭକ୍ତ ଆଜି ସକାଳୁ ମଙ୍ଗଳ ଆଜି ଦର୍ଶନ କଲୁ, ଆଉ ଭଗବାନଙ୍କର ଏତିକି ଆଶୀର୍ବାଦ ହଉ, କେମିତି ଆଉ କେବେ ହେଲେ ବି ଏ ପରିସ୍ଥିତି ଭଗବାନ ନ କରନ୍ତୁ, ମନ୍ଦିର କିନ୍ତୁ କେମିତି ବନ୍ଧ ନ ହଉ। 2 ବର୍ଷ ହେଲା ମନ୍ଦିର ବୋଧ ହେଇଥିଲା, ବହୁତ ଦୁଃଖ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା, ଭଗବାନଙ୍କୁ ଦର୍ଶନ କରିପାରୁନଥିଲୁ ନା, ଦେଖିପାରୁନଥିଲୁ ନା କିଛି ନାହିଁ, ସେଥିପାଇଁ ବୋଲି ରଥଯାତ୍ରା 2 ବର୍ଷର ରଥଯାତ୍ରା ବନ୍ଧ ହେଇଗଲା, ସବୁ ପୂଜା ବିଧି ନୀତି କାମି ସବୁ ବି ବନ୍ଧ ହେଇଯାଇଛି, ଆଉ ଭୋଗରାଗ ତ ବନ୍ଧ ବର୍ତ୍ତମାନ ଶୁଖିଲା ଭୋଗ ବି ବନ୍ଧ କରାହେଇଯାଇଛି, କେବଳ ଆସିବେ ଭକ୍ତମାନେ ଦର୍ଶନ କରିକି ପ୍ରଭୁଙ୍କ ଚର୍ମଚକ୍ଷୁରେ ଅତି ସୁନ୍ଦର ଭାବରେ ଦର୍ଶନ କରିକି ଯିବେ, ସେଇଟା ହିଁ କରିବାର ଇଚ୍ଛା। ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସାବର ଶ୍ରୀକ୍ଷେତ୍ରରେ, ଭାବବିହ୍ୱଳ ହୋଇ ପଡ଼ିଛନ୍ତି ଭକ୍ତଗଣ। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲୁଛି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସର୍କଲ କରାଯାଇଛି, ଯେଉଁ ଆଧାରରେ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଗୋପାଳ ପାଢ଼ୀ ଏବଂ ପ୍ରତିନିଧି ସାବର ଶ୍ରୀକ୍ଷେତ୍ରରୁ ଅଧିକ ସୂଚନା ଦେଉଥିଲେ, ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ।